ଏହି ପୁରା ସଂସାରରେ କେବଳ ଗୋଟିଏ ମାତ୍ର ଉପାୟ କରିପାରିଲେ ଆମେ କାଠାରୁ ବି କୌଣସି କାମକୁ କରାଇପାରିବା। ଟିକେ ଚିନ୍ତା କରନ୍ତୁ, ଦେଖି କଣ ସେ ଉପାୟଟି ହେଇପାରେ। ଏହି ସରଳ ଉପାୟଟି ହେଲା ସେହି ବ୍ୟକ୍ତିର ମନରେ ସେ ବିଶେଷ କାମକୁ କରିବା ପାଇଁ ତା ନିଜର ସ୍ୱତଃପ୍ରବୃତ ଇଚ୍ଛାକୁ ଜାଗ୍ରତ କରାଇବା। ଆଉ ଏ କଥାକୁ ମନେ ରଖନ୍ତୁ ଯେ ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ଅନ୍ୟ ଲୋକଠାରୁ କାମ କରିବା ପାଇଁ। ଅବଶ୍ୟ ଏଇଟା ଅଲଗା କଥା କି ଆପଣ କାହା ମୁଣ୍ଡରେ ବନ୍ଧୁକ ଲଗାଇ କହିବେ ତ ଘଡ଼ି ଚେନ୍ ମୋତେ ଦେଇଦେ, ତେବେ ସେ ତାହା କରିଦେଇପାରେ। ବା ନିଜଠାରୁ ତଳୁଆ କର୍ମଚାରୀକୁ ଚାକିରିରୁ ବାହାର କରିଥିବାର ଧମକ ଦେଇ କେଉଁ କାମକୁ କରିବାକୁ ବାଧ୍ୟ କରିପାରନ୍ତି। ଗୋଟିଏ ପିଲାଠାରୁ ବି ତାର ମନ ନଥାଇ କୌଣସି କାମକୁ କରାଇ ପାରିବେ ନାହିଁ। ଯଦି ଆପଣ ତାକୁ ମାଡ଼ର ଭୟ ଦେବେ ବା କିଛି ଅନ୍ୟ ପ୍ରକାରର ଧମକ ଚମକ ଦେବେ ତେବେ ଏହି କାମ ହୁଏତ ସେ କରିଦେଇପାରେ। କିନ୍ତୁ ଏହି ଅମନୁଷ୍ୟକତାର ପ୍ରକ୍ରିୟା ପରିଣାମ ବହୁତ ଦୁଃଖଦାୟକ ହୋଇଥାଏ। ଆପଣ ଏହି ପ୍ରକାର କେବଳ ଗୋଟିଏ ଉପାୟରେ ଆପଣ ସମସ୍ତଙ୍କଠାରୁ କୌଣସି ଜିନିଷ ହାସଲ କରିଦେଇପାରିବେ। ଆଉ ସେ ଉପାୟଟି ହେଲା ଆପଣଙ୍କୁ କୌଣସି ଜିନିଷ ଦେବି ଯେଉଁ ଜିନିଷ ଆପଣଙ୍କର ବହୁତ ଇଚ୍ଛା ବା ଆଗ୍ରହ ଥାଏ। ଏବେ ଆପଣ ଭାବିବେ ସେ ଲୋକ କେଉଁ ଜିନିଷର ଅଧିକ ଇଚ୍ଛୁକ। କୌଣସି କାମ କରିବା ପଛରେ ବ୍ୟକ୍ତିର ଦୁଇଟି ମୂଳ ଇଚ୍ଛା ଥାଏ, ଏକ ରହିଲା ମହାନ ହେବାର ଇଚ୍ଛା, ଦୁଇର ଯେପରି ତାଙ୍କୁ ସମସ୍ତେ ପସନ୍ଦ କରିବେ। ଗୋଟିଏ ମଣିଷ ପ୍ରକୃତିରେ ସବୁଠାରୁ ବଡ଼ ଇଚ୍ଛା ହେଲା ମହାନ ହେବାର ଇଚ୍ଛା ଥାଏ। ମୁଁ ଆପଣଙ୍କୁ ପଚାରୁଛି ଆପଣ କ'ଣ ଚାହୁଁଛନ୍ତି? ଏମିତିରେ ଆମେମାନେ ବହୁତ କିଛି ଜିନିଷ ଦରକାର ଅଛି ବୋଲି କହିବା, କିନ୍ତୁ ବହୁତ କମ୍ ଜିନିଷ ଥାଏ ଯାହାକୁ ଆମେ ବେଶୀ ଆତୁରତାର ସହ ଦରକାର କରନ୍ତି, ଯାହା ବିନା ଆମ ଜୀବନ ଯେପରି ଅସମ୍ଭବ ହୋଇଯାଏ। ଅଧିକାଂଶ ଲୋକ ଏଇଟା ଭାବନ୍ତି କି ଭଲ ଖାଦ୍ୟ ଖାଇବା, ନୂଆ ଗାଡ଼ି, ବୟସ ଆରମ୍ଭ ରହିବା, ବହୁତ ସାରା ଟଙ୍କା ଦରକାର, ଗୋଟେ ଭଲ ଚାକିରି, ଆଉ ନିଜେ ଅନ୍ୟମାନଙ୍କ ଆଗରେ ଯେପରି ମହାନ ହେବେ। ମାନେ ଆପଣ ଯେକୌଣସି ଜାଗାକୁ ଯିବେ ଆପଣ ଏମିତି କିଛି କାମ କରିଥିବେ ଯେପରି ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। କେବଳ ଗୋଟିଏକୁ ଛାଡ଼ି ଆଉ ସବୁଯାକ ପ୍ରାୟତଃ ପୁରା ହୋଇଯାଇଥାଏ। ସେହି ଇଚ୍ଛାର ପରିଣାମ ଅନ୍ୟ ଇଚ୍ଛାଠାରୁ ବହୁତ ଅଧିକ ଥାଏ ଆଉ ସେଇଟା ବଢ଼ି ବଢ଼ି ଚାଲିଥାଏ, କେବେ ବି ସନ୍ତୁଷ୍ଟ ହୁଏ ନାହିଁ, ତାହାର ଅନ୍ତ ନାହିଁ। ଆଉ ସେହି ଇଚ୍ଛାଟି ହେଉଛି ନିଜକୁ ମହାନ କରିବାର ଇଚ୍ଛା, ନିଜର ମହତ୍ତ୍ୱକୁ ସବୁ ଜାଗାରେ ବଢ଼େଇବାର ଇଚ୍ଛା, ରାଇଟ୍ ନା? ଏଇଟା ସମସ୍ତଙ୍କର ଇଚ୍ଛା ଥାଏ, ଯେପରି ମୁଁ ଯେଉଁ ଜାଗାକୁ ଯିବି ମୋତେ ସମସ୍ତେ ପସନ୍ଦ କରିବେ। ପ୍ରତ୍ୟେକ ଲୋକମାନଙ୍କୁ ନିଜର ପ୍ରଶଂସା ଶୁଣିବାକୁ ଭଲ ଲାଗେ, ସବୁ ଲୋକମାନେ ଚାହାନ୍ତି କି ତାଙ୍କୁ ପ୍ରଶଂସା ମିଳୁ ଆଉ ତାଙ୍କୁ ଲୋକେ ଟିକେ ସେହିଭଳି ପସନ୍ଦ କରନ୍ତୁ। ଅନ୍ୟ ସବୁ ଇଚ୍ଛା ଗୁଡ଼ିକ ମେଣ୍ଟି ଯାଇଥାଏ, କିନ୍ତୁ ଏଇଟା ଏପରି ଏକ ମାନବୀୟ ତୃଷ୍ଣା ଯାହା ସ୍ଥାୟୀ ଅଟେ। ଏବଂ ସେହି ମଣିଷ ଦୁର୍ଲଭ ବ୍ୟକ୍ତି ଯିଏ ମଣିଷର ଏହି ପ୍ରଶଂସା କରିବା ଭୋଗକୁ ସନ୍ତୁଷ୍ଟ କରିବାରେ ସଫଳ ହୋଇଯାଏ। ଏହି ଲୋକମାନେ ସମ୍ପୂର୍ଣ୍ଣ ରୂପେ ତାର ହାତ ମୁଠାକୁ ଚାଲି ଆସିବେ। ଲୋକମାନେ ଏପରି ଭଲ ପାଇଯାନ୍ତି ଯେ ଆପଣଙ୍କର ମର ଶରୀରର ଅନ୍ତିମ କ୍ରିୟାକୁ ଆସିଥିବା ଲୋକେ ବି ବହୁତ ଶୋକ ପ୍ରକଟ କରନ୍ତି। ଏଇଟା ହିଁ ମୁଖ୍ୟ ପାର୍ଥକ୍ୟ ପଶୁ ଓ ମଣିଷ ମଧ୍ୟରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଆପଣଙ୍କ ଆଖପାଖରେ ଏମିତି ବହୁତ ଲୋକ ଥିବେ ଯିଏକି ସବୁବେଳେ ଚାହାନ୍ତି ଯେ ସେ ଏପରି ଏକ ସୁନ୍ଦର ଘର ତିଆରି କରିବେ ଯାହା ସେ ସହରରେ କେହି ବି ସେହିଭଳି ବନେଇ ନଥିବେ, ଆଉ ଏହି ଇଚ୍ଛା ପାଇଁ ସେ ଦିନ ରାତି ଏକ କରି ବହୁତ କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ ପ୍ରକୃତରେ ସେମାନଙ୍କୁ ଏତେ ବଡ଼ ଘରର ଆବଶ୍ୟକତା ହିଁ ନଥାଏ। ଏହି ଇଚ୍ଛା ବି ତ ଆମକୁ ନୂଆ ଫ୍ୟାସନ ଡ୍ରେସ୍, ନୂଆ ଷ୍ଟାଇଲିଶ ଗାଡ଼ି କିଣିଥାଏ, ଆଉ ଏମିତି ହେଇଥାଏ କି ନିଜର ପିଲାମାନଙ୍କର ଚତୁରତାକୁ ପ୍ରଶଂସା କରିବା ପାଇଁ ମିଛ ବି କହିଥାନ୍ତି। କିଛି ଦିନ ପୂର୍ବର କଥା, କିଛି ମହିଳାମାନେ ମିଶି ଗୋଟିଏ ଆତ୍ମସୁଧାର କେନ୍ଦ୍ର ଗଠନ କରିଥିଲେ, ସେଥିପାଇଁ ତାଙ୍କର ଜଣେ ସାଙ୍ଗ ଘରେ କାର୍ଯ୍ୟକ୍ରମ କରିଥିଲେ। ଦିନେ ସେହି ସ୍ତ୍ରୀ ଲୋକ ଜଣକ ତାଙ୍କ ସ୍ୱାମୀଙ୍କୁ କହିଲେ, ଶୁଣ, ତୁମେ ମୋର 6ଟି ଖରାପ ଗୁଣ ମୋତେ କୁହ, ମୁଁ ତାକୁ ସୁଧାରିବି ଆଉ ଭଲ ସ୍ତ୍ରୀଟି ହେବାକୁ ଚାହୁଁଛି। ତାଙ୍କର ସ୍ୱାମୀ ଏହି କଥାକୁ ଶୁଣି ଅଡ଼ୁଆରେ ପଡ଼ିଗଲେ, କାହିଁକି ନା ସେ ସବୁ ଲୋକଙ୍କ ଆଗରେ ଏହି କଥା ପଚାରିଥିଲେ। ତେଣୁ ସେ କହିଲେ, ଯେହେତୁ ମୋର 6ଟି ଖରାପ ଗୁଣ ବିଷୟରେ ଚିନ୍ତା କରିବାକୁ ମୋତେ ଗୋଟେ ରାତି ସମୟ ଦରକାର। ସେ ଜାଣିଥିଲେ କି ଚାହିଁଲେ ସାଙ୍ଗେ ସାଙ୍ଗେ 6ଟି କାହିଁକି 600 ଗୁଣ କହିପାରିଥାନ୍ତେ, କିନ୍ତୁ ସେପରି କଲେ ନାହିଁ। ସେଦିନ ରାତିରେ ସେ କାଲି ସକାଳେ କହିବେ କହି ଶୋଇପଡ଼ିଲେ। ପରଦିନ ସକାଳୁ ଅନ୍ୟ ଦିନଠାରୁ ଟିକେ ଶୀଘ୍ର ଉଠି ପଡ଼ିଲେ ଆଉ 6ଟି ଗୋଲାପ ଫୁଲ ଆଣି ତା ସହିତ ଗୋଟିଏ ଚିଠି ଲେଖି ରଖିଦେଲେ। ସେଥିରେ ଲେଖା ଥିଲା, ମୋତେ 6 କ'ଣ, ଗୋଟେ ବି ଖରାପ ଗୁଣ ଦେଖାଗଲା ନାହିଁ ତୁମର, ଯାହାକୁ କି ତୁମେ ସୁଧାରିବାକୁ ଚେଷ୍ଟା କରିବା ଉଚିତ। ମୋତେ ତ ତୁମେ ଏମିତିରେ ବହୁତ ଭଲ ଲାଗୁଛ। ସେହିଦିନ ସନ୍ଧ୍ୟାରେ ତାଙ୍କ ପତ୍ନୀ ଆଖିରେ ଲୁହ ଛଳ ଛଳ କରି ଦୁଆର ମୁହଁରେ ଠିଆ ହୋଇ ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ, ଆଉ ତାଙ୍କର ସ୍ୱାମୀ ଏହି ବିଜୟ ପାଇଁ ବହୁତ ଖୁସି ହେଉଥିଲେ। କାରଣ ସେ ଭାବୁଥିଲେ କି ମୋ ସ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲା ପରେ ବି ମୁଁ ତାର ସମାଲୋଚନା କଲି ନାହିଁ। ପର ରବିବାର ଦିନ ସେ ଯେତେବେଳେ ଚର୍ଚ୍ଚାକୁ ଗଲେ ଓ ଏହିସବୁ କଥାରେ ଉପସ୍ଥିତ ଥିବା ସବୁ ମହିଳାମାନଙ୍କୁ କହିଲେ, ଆଉ କେତେ ଗୁଡ଼ିଏ ମହିଳାମାନେ ତାଙ୍କୁ ପଚାରିଲେ,
कि एते बुद्धिमान कथा आमे आगरु केबे भी सुनी नाउ तेबे मु मध्ये अनुभव कली जे प्रशंसा करियारे बहुत शक्ति थाए जदि केही लोक कोनोसी जागा रे काम करछंती किंतु सेही लोक काम को ठीक ढंग रे करि पारु नांती ताको काम रे मन लागु नाही जदि आपण तांको द्वारा ठीक भाव रे काम करिया को चाहौछंती ते तांको गाली देबा बदल रे तांकर भूल कहिबा बदल रे तांकर सेही काम को नै तांकर किछि भलो गुण को नै तांकर प्रशंसा करंतु देखिबे तांको भितरे केते परिवर्तन आसुछि काहे कि ना सबु लोक जे कोनोसी काम करूछि सेही लोक सेही काम रु किछि प्रशंसा रे आशा रखिथाय ताकु टिके प्रशंसा मिलले से आउरी भलो काम करिवे आउ जो लोक ताकु प्रशंसा करंती से तांकु आउरी अधिक भलो पांती एपरि शब्द जहां प्रत्येक लोक मानक मुहरे रहिबा उचित सबु दुकान सबु स्कूल सबु अनुष्ठान रे एहा लेखा जाई टंगा हबा दरकार सबु किछि सिखिबा सहित पाठ पढ़िबा सहित समस्त ए कथा को मन रखिबे जहां कि आपनको जीवन रो सबु बेले काम रे आसीबो कोनसी कथा केई लोक को एते आघात कर नै जेतिकी वरिष्ठ लोक मान समालोचना करिथाय तेणु केबे भी कहार समालोचना करिबार भूल करो नै अवश्य केही लोक मोर एई कथा को सहमत देई न पारंती तांको पई एटा फालतू बा तेल मालिश करिया भली कथा हेथाय पारे से माने कहिबे कि मु एहार प्रयोग केते थोर करि सारिछि बुद्धिमान लोक तो एहा को सुनि आउर बेसी चिड़ उठिबे एई कथा बिल्कुल ठीक नै बुद्धिमान लोक आगर चाटू कथार किछि माने न थाय एटा एकदम फालतू कथा किंतु बहुत लोक मानक भितरे निज जशकृति सुनबारे एते तृष्णा थाए कि से माने चाटू कथा बा मिथ्या कथा को भी सत बोली भाबी संतुष्ट होवंती ठीक सही परी जेपरी भोकर थिबा लोक पाखरे किछि खाद्य पहुँच गले ताको अमृत परे लागि थाए जदि आपण लोक मानक कष्ट दया भली कथा कहिबे कि निंदा करिबे तबे किछि भी केबे भी सकारात्मक परिवर्तन हेबो नाही बा कोनोसी काम को करा जाई पारिबो नाही आमे माने निजर प्राय 95% खाली समय केवल निज बाबद रे ओ बाकी निज समस्या बाबद रे चिंता करी नष्ट कर दी थांती जदि टिके भी समय बाहर करी आम चारि पाखरे थिबा लोक मानकर भल गुण बा भल काम विषय चिंता करंती तबे आमकु कहारी मिथ्या गारिमा बडपण बा मिथ्या प्रशंसा करिया को पड़िबो नाही आमे केवल सत्यर प्रशंसा करिबा कारण आम मस्तिष्क रे केवल सेही लोकर भल गुण गुडीक दौड़ी थिबो एमिति रे तो आजिकालि ए दुनिया रे सत्य को सत्य प्रशंसा करिबा केमा पाइबा बड़ दुर्लभ होई गलाणी आमे माने प्रायत निज पिला भल मार्क रे पास हेबार तार प्रशंसा करिया को भूली जाउछंती बा निज घरे केई भल खाद्य बनेले प्रशंसा करंत नाही भावंती प्रशंसा कले मन बढ़िया हो जीव किंतु एतिकी मन रखंतु प्रशंसा करिया द्वारा केबे कार खराब होइ न थाए बरंग आउरी भल काम कर देई पारिबो जणकर मन को खुशी कर देई पारिबे सबुबेले सतर प्रशंसा करिया को केबे भी पछघुंचा देबे नाही तो मु आशा करूछि आपण माने एई वीडियो रु निहाति भाबरे किछि सिखिथिबे आ समस्त माको शेयर करंतु जदि मो चैनल रे नुवा आछन्ते चैनल को सब्सक्राइब करंतु आ कमेंट करंतु वीडियो रे आपण केमि लागला रहूछि नमस्कार वंदे मातरम।